ଅନୁମତି ଯଦି ଅଛି କାହାର ଅଛି ଅନୁମତି କିଏ ଦେଇଛି ଏ ସାଇଜ ଅଛି ଆପଣଙ୍କ ପାଖରେ କାଗଜ ଅଛି ଏ ସାଇଜ ଦେଖନ୍ତୁ କୁହନ୍ତୁ କାର କାର ଅନୁମତି ଠିକ ଅଛି ଯୋଉ କାଗଜ ବର୍ତ୍ତମାନ ଦେଖଉଛନ୍ତି ଯୋଉ ଗୌରୀ ବାବୁ ଯୋଉ କାଗଜ ଦେଖଉଛନ୍ତି ଏବଂ କହୁଛନ୍ତି ଇଏ ହଉଛି ଅନୁମତି ଯୋଉ ପ୍ରକଳ୍ପ ତିଆରି ହଉଛି ତାର ଇଏ ଅନୁମତି ଏ ତ ଠିକ ଅଛି ଏ କହୁଛନ୍ତି ଆପଣ ଏସଆଇର ଜଣେ ସଭ୍ୟ ଆମର ମ୍ୟାନେଜିଂ କମିଟିରେ ସ୍ଥାୟୀ ସଭ୍ୟ ସବଳ ସେ ରହିବେ ମନ୍ଦିର ପରିଚାଳନା କମିଟିରେ ଯୋଉ ସଭ୍ୟ ଅଛନ୍ତି ସେ ମନ୍ଦିର ସମ୍ପର୍କରେ ମନ୍ଦିର ଭିତରେ ତାହା ପାଇଁ ରେସ୍ପନ୍ସିବୁଲ ମନ୍ଦିର ବାହାରେ ନୁହଁ ମନ୍ଦିର ବାହାରେ ହଉଛି ଏସଆଇ ଡିସି ଆପଣ ମନ୍ଦିର ଭିତରେ ମନ୍ଦିର ଭିତରେ ଯାହା ହବ ଅନୁମତି ପତ୍ର କି ଏଇଟା ଅନୁମତି ପତ୍ର ଅନୁମତି ପତ୍ର କି ଅନୁମତି ପତ୍ର କି ମୁଖପାତ୍ର ନୁହନ୍ତି ଏନଓସି ଆଉ ଅନୁମତି ଇଏ ସମାନ ଠିକ ଅଛି।